କ'ଣ ରୋଷେଇ କଲୁଣି ନା? କ'ଣ ରୋଷେଇ କଲୁ? ଚାଲ ଟିକେ ଦେଖିବା କ'ଣ ଆଜି ହେଇଛି। କ'ଣ ରୋଷେଇ ହେଇଛି ଆଜି? ରୋଷେଇ ନା ହଁ, କ'ଣ ଆଳୁ କ'ଣ ବି ଏତେ ବଡ଼ ବଡ଼? ଆଉ ବଡ଼ ଆଳୁ ନଥିଲା କି ଆଉ? ଛିପ ପକେଇଦେମି ନଜର କରିଦବୁ ତ ଆସିକି ସାଥେ ସାଥେ ଖାଇପାରିବନି ଆଉ କେହି ସବୁ ଏକା ଖାଇବି। ଗାଁରେ ଭଲ ଚୁଲି ଚୁଲି କତ୍ର ବସିବୁ ବସିକି ରୋଷେଇ କରିବୁ ଏଠି ଠିଆ ହେଇକା ଗୋଡ ଗୋଳେଇ ପଡୁଛୁ। ଏଠି ଚୁଲି ବିଛେଇଲେ ହୁଅନ୍ତାନି କି? ହବ ହବ। ହୁଁ। ଚୁଲି କି ଭାରି ମିସ୍ କରୁଛି। କୋଉଦିନ ଗାଁକୁ ଯିବି ଗାଁରେ ଆଗେ ଚୁଲିରେ ରୋଷେଇ କରି ହେଇଗଲା ଖାଇବା ଏବେ ଷ୍ଟାର୍ଟ। ତମେ ଖାଉନ ମୋର ହେଇଗଲାଣି ସେକେଣ୍ଡ ଦଉଛି। କ'ଣ ଆଜି ଆଇଟମ୍ କ'ଣ ହେଇଛି? ପଖାଳ ଭାତ ପଖାଳ ଭାତକୁ ବଢି ଚୁରା, ହଁ ମୋର ଆଳୁ ଭଜା, ହଁ ବଢି ହୁଁ ଆଉ କାକୁଡି, ହଁ ଏଟା ଭେଣ୍ଡି ଆଳୁ ତରକାରୀ, ହଁ ଏଇଟା ମିକ୍ସ ଭାଜି ଗୋଟେ ବନ୍ଧାକୋବିର, ହଁ। ଏଇଟା ବାର ମଜା ହେଇଛି। ମୋ ଝିଅ ମତେ କେମିତି ଅନେଇଛି। ଆଉ ସବୁ ଖାଇବା କାହା ପସନ୍ଦ ହେଇଛି?
ଗରମ ଭାତ ଇଚ୍ଛା ହଉନି ଖାଇବାକୁ, ପଖାଳ ଟିକେ ଖାଇବାକୁ ଟିକେ ମନ ଶାନ୍ତି। ଗରିବ ଘରର ଖାଇବା, କିଏ ଖାଇବାକୁ ଚାହୁଁଛ ଆସ ଖାଇବା। ଜୟ ଜଗନ୍ନାଥ।